ଖଜୁରୀ ତାଡ଼ି ପିଇବାକୁ ନେଇ ବଚସା ନେଲା ଉଗ୍ର ରୂପ। କାଠ ଫାଳିଆରେ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଗୋଡ଼ିଖାଲ ଗାଁରେ। ଗାଁର କିର୍କେ ମାଝୀ ଏବଂ ତାସିରି ମାଝୀ ଖଜୁରୀ ମଦ ଆଣି ପିଇଥିଲେ। ଖଜୁରୀ ତାଡ଼ି ପିଇବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇ ହାତାହାତି ହୋଇଥିଲା। ଏହି ସମୟରେ ତାସିରି ମାଝୀ ଏକ କାଠ ଫାଳିଆରେ କିର୍କେଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ କିର୍କେଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଅମ୍ବାଦଳା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚ ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲେ। ମାମଲା ରୁଜୁ କରି ପୋଲିସ ତାସିଲି ମାଝିକୁ ନେଇ ଥାନାରେ ଅଟକ ରଖି ତଦନ୍ତ କରୁଛି। ଦୁଇଟା ଲୋକ ସାଙ୍ଗେ କରି ପିଇଥିଲେ, ଆରି ସେ କାଠରେ ବେଟଲା ମାଡ଼େ ପିଟି ଦେଲା ଆଜ୍ଞା, ମାନେ କି ସେ ମରିଗଲା। ପୋଲିସ ଖବର ଦେଇଥିଲା, ପୋଲିସକେ ଆଶା ଡିଡିକେ ଖବର ଦେଲୁ। ସେ ଆଶା ଡିଡି ଫୋନ୍ କଲା, ଆଶା ଡିଡି ଫୋନ୍ କଲାକେ ପୋଲିସ ଆସିଲେ ଆରି ନେଇଗଲେ ସେମାନଙ୍କୁ।